ମାଣବସା ମହାମାସ ତୁ ଠିକ ଅଛୁ ତ ଦେହରେ ଆଘାତ କଷ୍ଟ ଦଉନି ଅଙ୍କଲ ମିଛରେ ମୋ ଉପରେ ଯୋଉ ଅଭିଯୋଗ ଲାଗିଛି ସେଥିପାଇଁ କଷ୍ଟ ଲାଗୁଛି ମୁଁ ବୁଝିପାରୁଛି ଏସବୁ ହଉଛି ତୋର ଚାଲ ସେମାନେ ଯେମିତି ଅଭିଯୋଗ କରୁଛନ୍ତି ତମେ ବି ତାଙ୍କ ନାଁରେ ସେମିତି ଅଭିଯୋଗ କରୁଛ ମତେ ପ୍ରମାଣ ଦରକାର ପ୍ରମାଣ ଦରକାର ମତେ ଆମ ଘର ଲକ୍ଷ୍ମୀ ଆଜି ସନ୍ଧ୍ୟା 7ଟାରେ କେବଳ ତରଙ୍ଗରେ।